ହୋଇଛି ମହାକାର୍ତ୍ତିକ, କୈବଲ୍ୟ କଣିକା ଟିକିଏ ପାଇବା ପାଇଁ ଆତୁର ଭକ୍ତ। ହେଲେ ମହାପ୍ରସାଦର ଦର କାର୍ତ୍ତିକ ମାସ ଆରମ୍ଭରୁ ହିଁ ଉପର ମୁହାଁ ହେଲାଣି, ଯାହାକୁ ନେଇ କେବଳ ଭକ୍ତ କାହିଁକି ସେବାୟତ ବି ଅସନ୍ତୁଷ୍ଟ। यहाँ पे दर्शन करके शांति मिली, पर दुख ये बात का हो रहा है कि ये लोग यहाँ पे धंधा कर रहे हैं। मतलब अगर तुम्हारे गले में वो हार दे रहे हैं भगवान के प्रसाद का, अगर तुम 500 रुपए नहीं दे रहे हो तो वापस ले रहे हैं। ये भगवान के आशीर्वाद को तुम लोगों ने धंधा बना दिया है। ऐसे तुम प्रसाद का पैसे कैसे ले सकते हो? जिसको जो धरना है अपनी मर्जी से धरे। मुझे 50 रुपए धरने हैं, मैं अपनी मर्जी से धरूँ। ये लोग ऐसा बोल रहे हैं कि भोजन का 1150 रुपए है, तुम थोड़ा लो और थोड़ा बांट दो ऐसे, पर प्रसाद का तुम हम चार का लोगों का लो ना, सारे लोगों का क्यों ले रहे हो? ऐसे हर लोग तो 1150 नहीं दे पाएंगे ना। गत सेप्टेम्बर 13 तारीख रे श्रृंखला कमिटी बैठक रे अणसुपकार प्रवेश बारण करा जाइतबा कुहा जाइतला। केवल दुई जण सहायक सुपकारक संगे रहिबाने निष्पत्ति मध्ये होइतला। ठीक से ही भले आनंद पूजा रे श्रृंखला पई दीर्घ दिन सुआर महासुआर निजोग दाबी करि आसुचि। मात्र गत 4 मास तले एक सब कमिटी बैठक करी चुप बसीची श्रीमंदिर प्रशासन। सेपटे एबे भी अणसेवायत और दंडिया माने श्रीमंदिर रे आडा जमाउथिबा बेले महाप्रसाद दर उपरे रोक लागि पारनी। उत्तर द्वार प्रवेश कटकणा जोगु भक्तक कष्ट बढ़ुथिबा बेले दंडियांक उत्पात मध्य बढ़ुची, जहाँ फलरे भक्त सुलभ मूल्य रे महाप्रसाद पाई पारु नाहंती। ପ୍ରଥମତଃ ଆମେ ଶ୍ରୀମନ୍ଦିର ଆସିଲା ମାନେ ଅବଢ଼ା ପାଖରେ ପଇସା ଥାଉ ନଥାଉ ଜଗନ୍ନାଥ ମହାପ୍ରଭୁ ଆମକୁ କରେଇଦେବ, କେଉଁ ବାଟ ହେଲେ ବି ସେ ଆମକୁ ଦେବେ। କିନ୍ତୁ ଯେଉଁ ଉଚ୍ଚ ଦରରେ ବି ଯେଉଁ ବେଳେବେଳେ ଜଣଙ୍କ ପାଖରେ କିଏ ବି ଦେଉଛନ୍ତି କିଏ ନ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଦର କରିକି ଗୋଟେ ମାନେ 100 ଟଙ୍କାରେ ଛୋଟ କୁଡ଼ୁଆରେ ଦେଲେ କି ଅନ୍ନ କି ମିଠା ନ ଦେଲେ କି ଦଳା ନ ଦେଲେ ଗୋଟେ ଅଳ୍ପ ମାନର ପଇସା ନେଲେ ଭକ୍ତ ଖୁସି ହେଇ ଖାଇକି ଯିବ। କେଉଁ ଜାଗାରେ କାହା ପାଖରେ ସକ୍ଷମ ନଥିବ 100 ଟଙ୍କା ଦେବାକୁ, ସପୋଜ୍ 10 ଟଙ୍କା ଥିବ ମୋ ପାଖରେ ମୁଁ କିଣିକି ଖାଇପାରିବିନି, ତ ଟିକେ କମ୍ ରେଟ୍ରେ ଦେଲେ ଅବଢ଼ା ଆମ ପାଇଁ ଖୁସି ହେବ। ଗତ ଜୁଲାଇ ମାସରେ ଆନନ୍ଦ ବଜାର ସ୍ଥିତି ସୁଧାର ପାଇଁ ପ୍ରାୟ 20 ପ୍ରସଙ୍ଗରେ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ ସବ୍ କମିଟି ଗଠନ ହୋଇଥିଲା। 7-10 ଦିନ ମଧ୍ୟରେ ଏହି କମିଟି ଆବଶ୍ୟକୀୟ ସୁପାରିଶ ଶ୍ରୀମନ୍ଦିର ପ୍ରଶାସନକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ସ୍ୱତଲିପି ଆଧାରରେ କେବଳ ସୁପକାରମାନେ ମହାପ୍ରସାଦ ବିକ୍ରି କରିବେ ବୋଲି ନିଷ୍ପତ୍ତି ନେବା ସହ ଅଣସୁପକାରଙ୍କୁ ତଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ନିର୍ଦ୍ଦିଷ୍ଟ ସ୍ଥାନରେ କିଏ କେତେ ଅବଢ଼ା ବିକ୍ରି କରିବ ଏବଂ ଯେଉଁଠାରେ ବସିବେ ସେଠାରେ ନମ୍ବରିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏସବୁର କାର୍ଯ୍ୟକାରୀ ହେଉନଥିବା କଥା ଅଭିଯୋଗ କରିଛନ୍ତି ଖୋଦ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ଆନନ୍ଦ ବଜାରରେ ଆମେ ବାରମ୍ବାର ମିଟିଂ କରୁଛୁ, ବାରମ୍ବାର ଆଲୋଚନା କରୁଛୁ, ବିଭିନ୍ନ ପ୍ରକାର ତା ଭିତରେ ସମସ୍ୟା ଘଟୁଛି। ଆମକୁ ଆମେ ଯେତେ କହିଲେ ବି ସୁଦ୍ଧା ଆମ କଥା କି ଶୁଣୁନାହାନ୍ତି। ଆଜି ତା ଫଳରେ କି ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିକି ଘରକୁ ଫେରୁଛନ୍ତି। କିଛି ଆମର ଯେତେବେଳେ ଆମର ଅରବିନ୍ଦ ପାଢ଼ୀ ଆମର ଚିଫ୍ ଥିଲେ, ତା ସେଇ ସମୟରେ ମଧ୍ୟ ବି ଆମର ଏଇ ତୋରା ଟଙ୍କ ତୋରାଣୀ ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ଅସାମାଜିକ ଜିନିଷ ସବୁ ତା ଦେହରେ ପକେଇକି ଯେଉଁ ଦ୍ରବ୍ୟ ପକେଇକି ସବୁ ଯେଉଁ ଆମର ତୋରାଣୀ କରି ବିକୁଥିଲେ ସେଇଟାକୁ ଆମେ ବେଆଇନ ଘୋଷିତ କରୁଥିଲୁ। ରାବିଡ଼ି ମଧ୍ୟ ବି ଆମର ସେଇଟା ଯେହେତୁ ଭୋଗ ଲାଗୁନି କହିଦେଉଛି, ସେଇଟା ବର୍ତ୍ତମାନ ବିକ୍ରି ହେଲାଣି। ପେଡ଼ା ବି ମଧ୍ୟ ବିକ୍ରି ହେଲାଣି, ଯେଉଁଗୁଡ଼ାକ ଆମର ଭୋଗ ଲାଗୁନାହିଁ ସେଗୁଡ଼ାକ ଆମର ଆମର ଆରୁଆଲରେ ଅଛି ମହାପ୍ରସାଦକୁ। ଆମର ଯେଉଁଗୁଡ଼ାକ ରୋଷ ଭିତରେ ଯେଉଁଗୁଡ଼ାକ ରନ୍ଧା ହେବ ସିଏ ମହାପ୍ରସାଦ ମହାପ୍ରଭୁପାରେ ଭୋଗ ଲାଗିବ, ମହାପ୍ରସାଦ ଯାଇକି ଆନନ୍ଦ ବଜାରରେ ବିକା ହେବ। କିନ୍ତୁ କିଛି ଦିନ ହେବ ବର୍ତ୍ତମାନ ସେ ଆର୍ଟିଫିସିଆଲ ତା ଭିତରେ ବନେଇକି ସେ ବିକୁଛନ୍ତି, ଆଉ ତୋରାଣୀ କି ବର୍ତ୍ତମାନ ଆମେ ଯେଉଁଟା ବନ୍ଦ କରୁଥିଲୁ ବର୍ତ୍ତମାନ ଆଜିକି 10-12 ଦିନ ହେଲାଣି ତୋରାଣୀ ଦୋକାନ ଏଇଭଳିଆ ହେଇଗଲାଣି ଯେ ବର୍ତ୍ତମାନ କାର୍ତ୍ତିକ ମାସରେ ଆମର ଅନେକ ମହାପ୍ରସାଦ ଆମର ଦୋକାନ ହୁଏ, ଯେହେତୁ ଆମର ଭକ୍ତମାନେ ଏଇ ମାସରେ ସ୍ୱତନ୍ତ୍ର ଅଧିକ ଆସନ୍ତି ସେଥିପାଇଁ ଆମର ଅଧିକ ଭାଇମାନେ ଆମେ ଦୋକାନ କରନ୍ତି। ଆଜି ବର୍ତ୍ତମାନ ଦେଖିବେ ଯାଇକି ଏଇନେ ବର୍ତ୍ତମାନ ଯାଇ ଦେଖିବେ ପ୍ରାୟ 15-20 ଖଣ୍ଡ ଆଜି ତୋରାଣୀ ଦୋକାନ ହେଇସାରିଲାଣି, ଯାହାଫଳରେ କି ଆମର ଆନନ୍ଦ ମହାପ୍ରସାଦ ଯେଉଁମାନେ ବିକ୍ରି କରୁଥିଲେ ସେ ବସିବାକୁ ଜାଗା ନାହିଁ। ଆମକୁ ସେଇଟା ବି ଗୋଟେ ସମାଧାନ କରାଯାଉ, ଆମେ ଯେମିତି କାଠ ଆମର ଯେଉଁ ଜଗନ୍ନାଥ ମନ୍ଦିର ପିଲା ସ୍ୱତନ୍ତ୍ର ଯେଉଁ ଆମର କାଠର କୋଟା ଯେଉଁ ଅଛି ଅସ୍ତରଙ୍ଗର ଯେଉଁ ଆମର ହେଇଛି କାଠର ଆମର ଯେଉଁ କ୍ୱାର୍ଟର ଯେଉଁ ହେଇଛି ହେଡ଼କ୍ୱାର୍ଟର ସେଇ କାଠ ଯେଉଁ ଆମର ଆସୁଛି ଆମର ସ୍ୱତନ୍ତ୍ର ଜଗନ୍ନାଥ ମନ୍ଦିର ପିଲା ସ୍ୱତନ୍ତ୍ର ତା'ର କୋଟା ଅଛି, ସେଇ କୋଟା ଆମକୁ ଦିଆଯାଉନାହିଁ। ଆମକୁ ସେମାନେ ବ୍ଲାକ୍ କରିକି ଅନ୍ୟ ଜାଗାକୁ ଅଧିକ ପଇସାରେ ପଠାଉଛନ୍ତି, କିନ୍ତୁ ଆମକୁ କାଠ ଦେଉନାହାନ୍ତି।
एमितिकि अस्वच्छ टंक तोराणी और खीरी राबिड़ी बिक्री को निषेध करमाल बेपारी एवं यही सबक बिक्री करुंट भक्तों पर रोषघर दर्शन कौन निर्दिष्ट समय रखा अनेक समय अबड़ा मारा हो क्षति हो सीधासख अभोग कर आगामी दिन में आनंद बजार श्रृंखला दिगरे कार्य न महाप्रसाद रांधिबा बंद करने को चेतावनी देती सुअर महासुआर निजोग डायरेक्ट आप डायरेक्ट सुअर कि किए है डायरेक्ट अबड़ाटा पाँ तो कम दर में पाइपार जेहेतु आम मैंने थर्ड पार्टी ईर आम किणाकि करूच कि जो जिनसा कि अबड़ाटा कि तार तालिकाटा आमको कौड़ मारे टे सुविधा हम लोक देखिले जी परिमाण नवा कथा ने जिनसा दरकार कमिटी गठन चारिमास परे भी आनंद बजार स्थिति सुधार पर कौन आखिदृशिया पदक्षेप निजा कि श्रीमंदिर प्रशासन निष्पत्ति कार्यकारी हो पारिना तेरे केवे श्रीमंदिर प्रशासन चेता पशिव ताहा समस्त नजर पूरी वीडियो जर्नलिस्ट सनातन और गणेश प्रियदर्शन महांति और आलोक आशुतोष रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।